ଦେଖନ୍ତୁ, ଏଠି ଝାଟିଆ ବଇଛନ୍ତି, ଏଇ ଝାଟିଆ ବଇଛନ୍ତି। ହାଇ ସାଙ୍ଗମାନେ, ଆଜି ତୁମକୁ କିଛି ଦରକାରୀ ଜିନିଷ ଦେଖିବା ପାଇଁ ମୁଁ ଚାହୁଁଛି। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସାର୍ଥା ଆଉ ବରଡ଼ିଆ ମଝିରେ ଯେଉଁ ନଦୀ ଅଛି, ତା ବିଷୟରେ ଦେଖିବା ପାଇଁ ଚାହୁଁଛି। ଆଉ ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ, ଆଉ କାରଣ ଦରକାରୀ ଭିଡ଼ିଓ ଇଏ। ଯାହାକୁ ପସନ୍ଦ ଲାଗିବ ନିହାତି ସେୟାର କରିବେ। ମୁଁ ଜାଣିଛି ସମସ୍ତଙ୍କୁ ପସନ୍ଦ ଲାଗିବନି, କାରଣ ଇଏ କେଉଁ ଝିଅ ଭିଡ଼ିଓ ନୁହେଁ ଯେ ତାକୁ 10 ଥର 15 ଥର ଲେଖା ବାର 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 ଦେଖିବେ। ମୁଁ ଜାଣିଛି ଯାହାକୁ ପସନ୍ଦ ଲାଗିବନି, ସିଏ ବହୁତ ଜଲ୍ଦି ଧୋକା ଦେଇଦେବ ଭିଡ଼ିଓଟାକୁ। ତ ଦିଅ, ମୋର କିଛି ଅସୁବିଧା ନାହିଁ, କାରଣ ଯାହାକୁ ମୁଁ ଜାଣିଛି କିଛି ଲୋକକୁ ନିହାତି ଭଲ ଲାଗିବ, ତ ନିହାତି ସେୟାର କରିବେ। ଯାହାକୁ ଭଲ ଲାଗିବ ନିହାତି ସେୟାର କରିବେ। ଏ ଦେଖନ୍ତୁ ଏ ଭିଡ଼ିଓକୁ। ମୁଁ କହିବା କଥା ଯେ କି ଏ ମଫସଲର ଯେ ରୁହନ୍ତି ମଣିଷମାନେ, ସେ କ'ଣ ସିଏ ମଣିଷ ନୁହେଁ କି? ମଣିଷ ନୁହନ୍ତି ସେମାନେ? ଯେତେ ଯେ ହଇରାଣ ପଡ଼ନ୍ତି ସେମାନେ, କିଏ ଯୁଗରୁ ଏ ନଦୀରେ ଲୋକ ମାନେ ନଦୀ ପାରିକି ନାରେ ଡଙ୍ଗାରେ ବସିକି ଯାଆନ୍ତି। କେତେ କାଦ, ଏମିତି ଜଙ୍ଘି ପର୍ଯ୍ୟନ୍ତ କାଦର ଯାଆନ୍ତି କଲେଜ ପିଲା, ସ୍କୁଲ ପିଲା ଆଉ ବାକି ଅନ୍ୟ ଲୋକ ସବୁ। ସେମାନଙ୍କ ମଫସଲ ଲୋକମାନେ କି ସବୁ ଭଲ ମାନେ ମଣିଷ ନୁହନ୍ତି କି? ଏ କାମକୁ ହେଳା କାହିଁକି? ଏ ଯେ କଣ୍ଟ୍ରାକ୍ଟରକୁ ଯେତେବେଳେ କାମ ଦିଆହେଲା, ସିଏ କହିଲା ମୁଁ 6 ମାସରେ ଠିଆ କରିଦେବି। ସିଏ ତ ଆଜି ପର୍ଯ୍ୟନ୍ତ 2 ବର୍ଷ 3 ବର୍ଷ ହେଇଗଲାଣି, କିନ୍ତୁ ସେ ଏମିତି। ଆରପଟରେ ଗୋଟେ ପାହ୍ୟା ଦେଖିଥିବେ, ଏପଟରେ ଗୋଟେ ପାହ୍ୟା। ଏଇ ଏବେ ବି ରୁମ୍ କରିକି ରହିଛନ୍ତି ସେଠି ହାଏ, କିନ୍ତୁ କାମ କାହିଁ? 3 ବର୍ଷ ହେଇଗଲାଣି, ପୋଲ କମ୍ପ୍ଲିଟ୍ ନାହିଁ। ଦେଖ କେତେ ଅସୁବିଧାରେ ପଡ଼ୁଛନ୍ତି କଲେଜ ପିଲାମାନେ, ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି। ତ ମୁଁ ସେଥିପାଇଁ ଚାହୁଁଛି ଏ ଭିଡ଼ିଓଟା ସରକାର ପର୍ଯ୍ୟନ୍ତ ପହଞ୍ଚିବ। ସରକାର ପଇସା ଦେଉନି ତିଆରି କରିବା ପାଇଁ ନା ଅଣଦେଖା କରୁଛନ୍ତି? ଗାଉଁଲି ଲୋକମାନେ ଏସବୁ ମଣିଷ ନୁହନ୍ତି ତ? ସେମାନେ ଏମିତି ଜୀବନ ସାରା ହଇରାଣ ପଡ଼ିବେ ତ ଗାଉଁଲି ଲୋକ। ତେଣୁ ପାଇଁ ମୁଁ ଚାହୁଁଛି ଏ ଭିଡ଼ିଓଟା ପହଞ୍ଚୁ, ଯେତେ ମାନେ ପାରୁଛ ସେୟାର କରନ୍ତୁ। ଆଉ ନିହାତି ଏ ଚେଞ୍ଜ ହେବା ଦରକାର, ଯେମିତି ପୋଲଟା କେମିତି ହେଇପାରିବ, ସେଇଥିପାଇଁ ମୁଁ ଏ ଭିଡ଼ିଓ ବନିବା କଥା। ଆଉ ସରକାରୀ ପଇସା ଦେଉନି ନା ଏ ଖାଇଯାଉଛନ୍ତି ସେଇଟା? ତେଣୁ ପାଇଁ ସେଇଥିପାଇଁ ଏ ଭିଡ଼ିଓଟା ସେୟାର ନିହାତି କରିବେ। ଆଉ ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ କିଛି କହିବା ପାଇଁ ମୁଁ ଚାହୁଁନି।